ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହବ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଖରାର ପ୍ରଭାବରେ କେମିତି ଗୋଟେ ବି ଫୁଲ ହେଉନଥିଲା। ଗୋଟେ ଏବେ ଛାଇକି ଆଣିଲା ପରେ କେତେ ତ କେତେ ଫୁଲ ଝଡ଼ୁଛି ଆଉ କେତେଟା ବି ଫୁଟୁଛି। ଦେଖନ୍ତୁ, ଏ ନୂଆ ଭେରାଇଟିଟାର ମଧ୍ୟ ଏ ଗଛଟା ମଧ୍ୟ ଏପଟକୁ ଆଣିଲି ହେରି। ଏଇଠି ଯେଉଁ ଥିଲା ମୋର ମଧୁମା କାମିନୀ ଗଛଟାକୁ ସେପଟକୁ ନେଇଗଲି। ଆଜି ମଧ୍ୟ 2ଟା ଫୁଲ ଫୁଟିଛି। ଦେଖନ୍ତୁ, ଏ ଛୋଟ ୟେଲୋ ମନ୍ଦାରଟା ମଧ୍ୟ କିଛି ହେଉନଥିଲା, ଛୋଟ ଛୋଟ ସାଇଜ୍ର ହେଇକିରି ହେଲେ ଗୋଟେ 2ଟା ଫୁଟୁଛି। ଆପଣମାନେ ବି ଏ ଖରାର ପ୍ରଭାବରୁ ଗଛମାନଙ୍କୁ ରକ୍ଷା କରନ୍ତୁ। ଏ ଯେଉଁ ହାଇବ୍ରିଡ଼ ମନ୍ଦାର ଗଛ ଗୁଡ଼ିକୁ, ଦେଶୀ ବାଲା କିଛି ହେଉନି, କିନ୍ତୁ ହାଇବ୍ରିଡ଼ ମନ୍ଦାର ଗଛ ଗୁଡ଼ିକୁ ଖରା ଏରିଆରୁ ଛାଇକି, ମାନେ ଯେଉଁଠି କମ୍ ଖରା ପଡ଼ୁଥିବ, ସେଇ ଜାଗାକୁ ନେଇ ଆସନ୍ତୁ। ନହେଲେ ହାଇବ୍ରିଡ଼ ମନ୍ଦାର ଗଛ ଗୁଡ଼ିକର ସେ କଢ଼ ସବୁ, ଅଧିକାଂଶ କଢ଼ କି ଝଡ଼ି ଯାଉଛି। ତାକୁ ସେଡ୍ ଏରିଆକୁ ନେଇ ଆସନ୍ତୁ। ଆଉ ଏଇଟା ମୋର ଯେଉଁ ପିଙ୍କ ବାଲା ଦେଶୀ ଗଛଟା, ଦେଖନ୍ତୁ ଆଜି କେତେ ଗୁଡ଼ିଏ ଫୁଲ ଫୁଟି ଯାଇଛି। ଏଇଟାର ବେଶୀ ବେଶୀ ଫୁଲ ହେଉଛି, ଦେଶୀ ଗୁଡ଼ାକର ନା। ଦେଖନ୍ତୁ କେତେ ଗୁଡ଼ିଏ ହେଇଗଲା। ଏଇଟାରେ ବି ମୋର ଲାଲ ଦେଶୀ ବାଲାଟା, ଏଇଟାରେ ବି କେତେ ଗୁଡ଼ିଏ ଆଜି ଫୁଲ ହେଇଯାଇଛି। 2, 3, 4, 5। ଦେଶୀ ଗୁଡ଼ାକର କଢ଼ କିଛି ବି ଝଡ଼ୁନି ଖରାର ପ୍ରଭାବରେ, କିନ୍ତୁ ହାଇବ୍ରିଡ଼ ଗଛ ଗୁଡ଼ାକ ଝଡ଼ି ଯାଉଛି। ହାଇବ୍ରିଡ଼ ମନ୍ଦାର ଗଛ ଗୁଡ଼ାକ ଆପଣମାନେ କୁଣ୍ଡର ମାଟି ମାନେ ଶୁଖିଲା ଦେଖିଲେ ହିଁ ପାଣି ଦିଅନ୍ତୁ, ଆଉ ତାକୁ ଟିକେ ଖରା ନ ପଡ଼ିବା ଜାଗାକୁ ନେଇ ଆସନ୍ତୁ। ଦେଖିବେ ତାର କଢ଼ ଆଉ ଝଡ଼ିବନି। ଆଉ କଢ଼ ଝଡ଼ୁଥିଲେ ମୋତେ କେତେ ଜଣ କମେଣ୍ଟରେ ପଚାରୁଛନ୍ତି, କଢ଼ ଯେଉଁ ଝଡ଼ି ଯାଉଛି, ଏପ୍ସନ୍ ସାଲ୍ଟକୁ ସ୍ପ୍ରେ କରନ୍ତୁ ଆଉ ତାକୁ ଏ ଖରାର ପ୍ରଭାବରୁ ସେ ଗ୍ରୀନ୍ ନେଟ୍ ଲଗାନ୍ତୁ, ନହେଲେ ଛାଇ ଜାଗାକୁ ନେଇ ଆସନ୍ତୁ। ମୁଁ ତ ମୋର ତ ଜାଲି ଲାଗିଯାଇଛି ମୋ ଗାର୍ଡ଼େନରେ, ଦେଖିଥିବେ ଆପଣମାନେ। ତେଣୁକରି ମୁଁ ସେପଟଟା ମୋର, ଆମର ଟିକେ କମ୍ ଖରା ପଡ଼ୁଛି, ମୁଁ ଏହି ଜାଗାକୁ ନେଇ ଆସିଛି। ଏପଟେ ଯେଉଁ ଦେଶୀ ମନ୍ଦାରଟା ଅଛି, ଏଇଟାରେ ବି ଆଜି 3ଟା ଫୁଲ ଫୁଟି ଯାଇଛି। ଏଇଟା ତ ମୋର ଅପରାଜିତା ଫୁଲ ଗଛଟା। ଅପରାଜିତାରେ ବି କିଛି ଫୁଲ ଡେଲି ବାହାରି ପଡ଼ୁଛି। ଆପଣମାନେ ବି ଏହିପରି ଗାର୍ଡ଼େନିଂ କରନ୍ତୁ। ନିଜର ଛାତର କେତେ ସୁନ୍ଦର ଲାଗିଥାଏ ଗାର୍ଡ଼େନକୁ ଦେଖିଥିଲେ, ନିଜର ମାନେ କର୍ମମୟ ଜୀବନରୁ କିଛି ସମୟ ଆସିକିରି ଏ ଗାର୍ଡ଼େନରେ ବସି ପଡ଼ିଲେ ନିଜର ଦୁଃଖ ସୁଖ ସବୁ ଦୂର ହୋଇଯାଇଥାଏ। ଆପଣମାନେ ବି ଏହିପରି ଗାର୍ଡ଼େନିଂ କରନ୍ତୁ ଆଉ ଭେଜିଟେବୁଲ୍, ଫ୍ଲାୱାର ଏସବୁ ହାରଭେଷ୍ଟିଂ କରନ୍ତୁ। ମୁଁ ଯେପରି ଫୁଲ ହାରଭେଷ୍ଟିଂ କରି ତାର ବହୁତ ଆନନ୍ଦ ନେଉଛି, ଆପଣମାନେ ବି ସେହିପରି ଆନନ୍ଦ ନିଅନ୍ତୁ ଆଉ ଠାକୁରଙ୍କ ସେବାରେ ଲଗାନ୍ତୁ। ଦେଖନ୍ତୁ, ମୋର ଏତିକି ଆଜି ଫୁଲ ମୁଁ ହାରଭେଷ୍ଟିଂ କରିଦେଲି। Happy gardening.